ପିଲାମାନେ ସବୁ ପଡ଼ିଆରେ ମିଶିକି ଖେଳୁଥାନ୍ତି। ଠିକ୍ ସେହି ସମୟରେ ଟିକି ଚଢ଼େଇ ତା ପୁଅ ମିକୁକୁ ଡାକିବାକୁ ଆସେ। ମିକୁ, ଆସେ, ସକାଳୁ କିଛି ଖାଇନୁ। ଆଜି ମୁଁ ମ୍ୟାଗି କରିଛି, ଖାଇଦେଇ ଆସିବୁ। ସେଇଠୁ ମିକୁ ତା ମା ସହ ମ୍ୟାଗି ଖାଇବାକୁ ଯାଏ। କିନ୍ତୁ ଅନ୍ୟ ଛୋଟ ପକ୍ଷୀମାନେ ତ ମ୍ୟାଗି କେବେ ହେଲେ ବି ଖାଇ ନଥାନ୍ତି। ଆରେ ମ୍ୟାଗିଟା କ'ଣ? ଚାଲୁନ ଆମେ ତାଙ୍କ ପଛେ ପଛେ ଯାଇ ପହଞ୍ଚିବା ଆଉ ଟିକି ଆଣ୍ଟିଙ୍କ ଠାରୁ ମ୍ୟାଗି ଟିକେ ମାଗିକି ଖାଇବା। ସେଇଠୁ ସେ ଛୋଟ ପକ୍ଷୀମାନେ ସବୁ ଉଡ଼ି ଉଡ଼ି ଟିକି ଘରକୁ ଯାଆନ୍ତି। ଆଉ ମିକୁ ଖାଉଥିବା ସମୟରେ ସେମାନେ ଯାଇ ପହଞ୍ଚନ୍ତି। ଆଣ୍ଟି ଆଣ୍ଟି, ଆମକୁ ବି ଟିକେ ମ୍ୟାଗି ଦିଅ, ଆମେ ବି ଖାଇବୁ। ମୁଁ ତ ଅଳ୍ପ କି ବନେଇଥିଲି ପିଲାମାନେ, ଆଉ ଅଳ୍ପ ଟିକିଏ ଅଛି। ତମେମାନେ ସବୁ ବସ, ମୁଁ ତୁମମାନଙ୍କୁ ଟିକେ ଟିକେ କରି ଦେଇ ଦେଉଛି। ତମେମାନେ ମନ ଦୁଃଖ କରିବନି, ପରେ ମୁଁ କେତେବେଳେ ତମମାନଙ୍କ ପାଇଁ ବେଶୀ କରି ବନେଇଦେବି। ସେଇଠୁ ଟିକି ପିଲାମାନଙ୍କୁ ଅଳ୍ପ ଅଳ୍ପ ମ୍ୟାଗି ଆଣି ଦିଏ। ଆଉ ସେ ମ୍ୟାଗି ଖାଇ ପିଲାମାନଙ୍କୁ ବହୁତ ଭଲ ଲାଗେ। ତାପରେ ସେମାନେ ନିଜ ନିଜ ଘରକୁ ଚାଲିଯାଆନ୍ତି। ମ୍ୟାଗିର ଟେଷ୍ଟ ଏତେ ଭଲ ଲାଗିଥାଏ ଯେ ସେ ଆହୁରି ଖାଇବାକୁ ଚାହୁଁଥାଏ। ମତେ ମତେ ମ୍ୟାଗି ଦିଅ, ତମେ ମତେ ମ୍ୟାଗି କରିକି ଦିଅ। ଏମିତି ଜଗୁ ମ୍ୟାଗି ଖାଇବାକୁ ଗୋରି କାଉ ଆଗରେ ବହୁତ ଜିଦ୍ଦି କରୁଥାଏ। ସେପଟରେ ମିଠୁ ଶୁଆର ପୁଅ ବି ମ୍ୟାଗି ଖାଇବାକୁ ଜିଦ୍ଦି କରେ, କାରଣ ସମସ୍ତଙ୍କୁ ଟିକି ଚଢ଼େଇ ବନେଇଥିବା ମ୍ୟାଗି ବହୁତ ଭଲ ଲାଗିଥାଏ। ହଉ ହଉ, ଏତେ ଆଉ ଜିଦ୍ଦି କରନା, ତୋ ପାଇଁ ମୁଁ ମ୍ୟାଗି ବନେଇଛି, ନେ ଖା। ଜଗୁ ଯେତେବେଳେ ଗୋରି ବନେଇଥିବା ମ୍ୟାଗି ଖାଏ ତାକୁ ଟିକେ ବି ଭଲ ଲାଗେନି। ଛି ଛି, ଏଗୁଡ଼ା କ'ଣ ଲାଗୁଛି? ପନିପରିବା ବୋଲି କିଛି ବି ପକେଇନ। ଏମିତି ଫିକା ମ୍ୟାଗି ଟିକେ ବି ଭଲ ଲାଗୁନି। ଟିକି ଆଣ୍ଟି କେତେ ବଢ଼ିଆ ମ୍ୟାଗି ବନେଇଥିଲେ। ମୁଁ ଖାଇଲେ ଖା, ନ ଖାଇଲେ ନାହିଁ। ମୁଁ କେତେ କଷ୍ଟରେ ମ୍ୟାଗି କରିଛି, ତତେ ପୁଣି ଭଲ ଲାଗୁନି? ଯାଉନୁ ସେ ଟିକି ଘରେ ଖାଇବୁ, ବେଶୀ ଫୁଟାଣି ମାରୁଛି। ମୁଁ କିଛି ମ୍ୟାଗି ଫ୍ୟାଗି କରିପାରିବିନି, ଯା ଏଠୁ। ତମେ କରିବ, ତମେ ନିହାତି ସେ ଟିକି ଆଣ୍ଟି ଭଳିଆ ମ୍ୟାଗି ତିଆରି କରିବ। ମତେ ମ୍ୟାଗି ଦିଅ, ମତେ ସେମିତିଆ ହିଁ ମ୍ୟାଗି ବନେଇକି ଦିଅ। ଏମିତି ଜଗୁ ସେ ଟେଷ୍ଟି ମ୍ୟାଗି ଖାଇବ ବୋଲି ତା ମା ଆଗରେ ଜିଦ୍ଦି କରୁଥାଏ। ସେପଟରେ ମିଠୁ ଶୁଆ ବନେଇଥିବା ମ୍ୟାଗି ତା ପୁଅକୁ ବି ଭଲ ଲାଗେନି। ମାମା, ଏ ମ୍ୟାଗିରେ ଥିବା ପରିବା ଗୁଡାକ ପୁରା କଞ୍ଚାଳିଆ ଲାଗୁଛି, ଆଉ ମ୍ୟାଗିଟା ବି କାଦୁଆ କାଦୁଆ ହେଇଯାଇଛି। ଏ ମ୍ୟାଗି ତମେ ଭଲସେ ବନେଇନ। କ'ଣ ହେଲା? ଅଧଘଣ୍ଟା ହେଲାଣି ମୁଁ ଏ ମ୍ୟାଗିଟା ବନଉଛି, ପନିପରିବା ଗୁଡ଼ାକ ସିଝଉଛି, ହେଲେ କଞ୍ଚାଳିଆ କେମିତି ରହିଲା? ସେ କଥା ମୁଁ ଜାଣିନି ମାମା, ଯେମିତି ଟିକି ଆଣ୍ଟି ବନେଇଥିଲେ ତମେ ମତେ ସେମିତି ମ୍ୟାଗି ବନେଇକି ଦିଅ। ମତେ ଯେମିତି ଆସେ ମୁଁ ସେମିତି ବନେଇକି ଦେଲି, ମୁଁ ଟିକି ଭଳିଆ ବନେଇ ପାରିବିନି। ଯଦି ତୁମକୁ ମ୍ୟାଗି ବନେଇ ଆସୁନି, ତମେ ଯାଉନ ଟିକି ଆଣ୍ଟିଙ୍କ ଘରୁ ଶିଖିକି ଆସିବ। ପୁରା ବେକାର ମ୍ୟାଗି ବନେଇଛ, ପୁରା ବେକାର ଲାଗୁଛି। ଓହୋ, ମତେ ତୁ ଆଉ ଏତେ ବିରକ୍ତି କରି ମାରନା। ମୁଁ ଏବେ ଯାଉଛି ସେ ଟିକି ପାଖକୁ। ସେଇଠୁ କିଛି ଉପାୟ ନ ପାଇ ମା ଚଢ଼େଇମାନେ ଟିକି ଚଢ଼େଇ ପାଖକୁ ଆସନ୍ତି। ସେତିକିବେଳେ ଟିକି ଚଢ଼େଇ ମ୍ୟାଗି ତିଆରି କରୁଥାଏ। ସେମାନେ ଯାଇ ଟିକି ଚଢ଼େଇ ଆଗରେ ସବୁ କଥା କୁହନ୍ତି। ସେଇ କଥା ତ, ପିଲାମାନଙ୍କ ପାଇଁ ମ୍ୟାଗି ଆଉ ସେଦିନ ବଳି ନଥିଲା, ସେଥିପାଇଁ ମୁଁ ସେମାନଙ୍କୁ ଟିକେ ଟିକେ ମ୍ୟାଗି ଦେଇଥିଲି। ମୁଁ ଭାବିଲି ଆଉ ଥରେ ମ୍ୟାଗି ବନେଇ ସେମାନଙ୍କୁ ନେଇ ଦେଇ ଆସିବି। ଆରେ ତୋ ମ୍ୟାଗି ଖାଇକି ସେମାନେ ଯୋଉ ଘରେ ଜିଦ୍ଦି କରୁଛନ୍ତି କହନା କହନା, ବିରକ୍ତ କରିସାରିଲାଣି। ତୁ କହ କହ, ତୋ ରେସିପିଟା ଆମକୁ କହ। ହଁ ହଁ, କହିଦେବି। ତମେମାନେ ଆସିଛ ଯଦି ମ୍ୟାଗି ଟିକେ ଟିକେ ଟେଷ୍ଟ କରିନିଅ। ଏହାପରେ ଟିକି ସେମାନଙ୍କୁ ମ୍ୟାଗି ଖାଇବାକୁ ଦିଏ। ଆରେ ବାବା, ତୁ ତ ବଢ଼ିଆ ମ୍ୟାଗି ବନେଇଛୁ, ଭାରି ବଢ଼ିଆ ଲାଗୁଛି। ସେଥିପାଇଁ ପିଲାମାନେ ଜିଦ୍ଦି କରୁଛନ୍ତି। ଆଉ ଏମିତି ମ୍ୟାଗି ଖାଇଲେ ପିଲା ତ କ'ଣ, ବଡ଼ମାନେ ବି ଜିଦ୍ଦି କରିବେ। ଏହାପରେ ଟିକି ସେମାନଙ୍କୁ ମ୍ୟାଗିର ରେସିପିଟା ଶିଖେଇ ଦିଏ। ତାପରେ ସମସ୍ତେ ମ୍ୟାଗି ଧରି ନିଜ ନିଜ ଘରକୁ ଆସନ୍ତି। ସାଙ୍ଗମାନେ, ଆପଣଙ୍କୁ ମ୍ୟାଗି ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆପଣମାନେ ଗପଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।